ଇଏ ଯେଉଁ ଅରସା ପାଗ ହେଉଛି, ଇଏ ଯାହା କରୁଛି କରୁଛି କହନ୍ତୁନି ଆଜ୍ଞା, ଯିଏ ସହରରେ ଅଛନ୍ତି ସିଏ ଟିକେ ଭଲରେ ଥିବେ, ଆମେ ଯେଉଁ ଗାଁ ଗାଉଁଲିଆ ଲୋକଗୁଡ଼ାକ ନୁହଁ, କାଦୁଅ ପଙ୍କରେ ବୁଡ଼ିକିରି ଯେଉଁ ଅବସ୍ଥା ହେଲାଣି ଆମର, ତାଙ୍କ ହରେ ବିଭୁ ମିଶ୍ର, ତୁ ବୋଧେ କିଛି ଜାଣୁନୁ, ଆରେ ଆଉ କେଉଁଠି ପଙ୍କ ଅଛି, କାଦୁଅ କେଉଁଠି ଅଛି କିରେ, ଆଉ ଗାଁ ଗାଁ ତ ସବୁ କଂକ୍ରିଟ୍ ହେଇଯାଇଛି, କେଉଁ ରାସ୍ତାଟା କାଦୁଅ ଅଛି ଯେ ତୋ ଗୋଡ଼ରେ କାଦୁଅ ଗୁଡ଼ା ନାଗିଗଲା। ନାଇଁ ଆଜ୍ଞା, କେଉଁ ରାସ୍ତାଟା ଅଛି ମୁଁ କିଆଁ କହିବି, ଆଖିରେ ଦେଖୁନାହାନ୍ତି ଏଇଟା କେଉଁ ରାସ୍ତା। ଆଲାଲୋ, ହଁ ତ ରାସ୍ତା କାଦୁଅ ହେଇଛି, ହେଲେ ଇଏ କ'ଣ ବିରଳ ଦୃଶ୍ୟ। ଆଜ୍ଞା, ଇଏ ବିରଳ ଦୃଶ୍ୟ ଆଜ୍ଞା, ମାନେ ଅଦିନ ରଥଯାତ୍ରା। ଆପଣ କହୁଥିବେ ହରେ ଏଇଟା ରଥ କାହିଁ, ହଁ ଏ ଯେଉଁ ଗାଡ଼ିଟା କେଉଁ ରଥରୁ କମ କି, ଏ ଯେଉଁ ଡାଲା ଅଟୋ ଆଗରୁ ଅର୍ପଣ ରଥ ହେଇକିରି ବୁଲୁଥିଲା, ଯଦି ଡାଲା ଅଟୋଟେ ରଥ ହେଇପାରୁଛି ଆଉ ବୋଲରଟା କେଉଁ ରଥ ହେଇପାରିବନି କି। ହେଲେ ଇଏ ରଥ ଇଏ ମଣିଷ ଭିଡ଼ୁନାହାନ୍ତି, ଟ୍ରାକ୍ଟର କିଏ ଭିଡ଼ୁଛି, ମାନେ ଇଏ ବୋଲରଟାକୁ ଟ୍ରାକ୍ଟର କିଏ ଭିଡ଼ୁଛି। ଇଏ ବୋଲର ଗାଡ଼ି ଆଜ୍ଞା, ତୁମେ କିଆଁ ସେ କାଦୁଅକୁ ଯାଇଥିଲ, ତୁମର କ'ଣ ଦରକାର ଥିଲା, ତୁମକୁ ଆଜି କିଆଁ ଟ୍ରାକ୍ଟର ଭିଡ଼ିଆ ଯାଏ ଗଲା। ହଁ ମ କାହାର ଗାଡ଼ି, କିଏ କାହିଁକି କ'ଣ ପାଇଁ ଯାଇଥିଲେ ଟିକେ ବୁଝିବାନି କି। ହଁ ବୋଲର କୁଟାଣେ ଟ୍ରାକ୍ଟର, ବୋଲର ଗାଡ଼ିଟା କାହାର, ବୋଲର କୁଟାଣେ ଟ୍ରାକ୍ଟର, ବୋଲର ଗାଡ଼ିଟା କାହାର, କାହିଁ ଯାଇଥିଲା ବୋଲର କାଦୁଅରେ ହେଲା ହରଭର। ହଁ କି ଦେଖିଲା ନେତ୍ର ଏଠାର, ବୋଲର କୁଟାଣେ ଟ୍ରାକ୍ଟର, କି ଦେଖିଲା ନେତ୍ର ଏଠାର, ବୋଲର କୁଟାଣେ ଟ୍ରାକ୍ଟର, ବୋଲର ଗାଡ଼ିଟା କାହାର, ଟାଣୁଛି କାହିଁକି ଟ୍ରାକ୍ଟର, ବୋଲର ଗାଡ଼ିଟା କାହାର, ଟାଣୁଛି କାହିଁକି ଟ୍ରାକ୍ଟର, ଯାଇଥିଲା କାହିଁ ବୋଲର କାଦୁଅରେ ହେଲା ହରବର, ଏ ଯାଇଥିଲା କାହିଁ ବୋଲର କାଦୁଅରେ ହେଲା ହରବର। ହେଲେ ଆଜ୍ଞା, ଇଏ ଗାଡ଼ି କାହାର, ଗାଡ଼ି କାହାର ହବ ଆଜ୍ଞା, ଖୋଦ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବିଡିଓଙ୍କ ଗାଡ଼ି। ହଁ ଆରେ ବିଡିଓଙ୍କ ଗାଡ଼ି, ଇଏ କାଦୁଅରେ ଫସିଲା କିଆଁ, ବିଡିଓ କ'ଣ ଜାଣିନଥିଲେ ଜାଗାଟା କାଦୁଅ ବୋଲି। ଏ ତୁମେ ଭଲ କହୁଛ ହୋ, ହଇ ବିଡିଓ ବାବୁ କେମିତି ଜାଣିଥାନ୍ତେ, ତୁମେ କ'ଣ ଜାଣିନ କି, ୟା ପୂର୍ବରୁ ଯେଉଁ 24 ବର୍ଷର ସରକାର ଥିଲେ ସିଏ ଅଫିସରମାନଙ୍କୁ ଚୌକିରି ଉଠାଇ ଦେଉନଥିଲେ, କହିଲେ କ'ଣ ଯିବା ଦରକାର, ସାରେ ତ ଆମର ମଝିରେ ମଝିରେ ଏସି ବସ୍ରେ ବୁଲିକିରି ଆସନ୍ତି ଯେ, ଲୋକ ତାଙ୍କୁ ଖାଲି ଦେଖିକିରି ଖୁସି ହୁଅନ୍ତି, ଆଉ ତୁମେ କ'ଣ ଏଥିରୁ ଶିଖି ପାଇଲନି କି। ତାହେଲେ କହିବ ହଇ ସରକାରୀ ଅଫିସର ରଖିଥିଲେ କିଆଁ, ତାଙ୍କର କାମ କ'ଣ, ଆଉ ଭଲ କହୁଛ, ସରକାର ଅଫିସର କ'ଣ ପାଇଁ ରହନ୍ତି ଜାଣିନ କି, ଏଇଟା ଆଇଥାନ୍ତା କେମିତି। ହଁ ମୋ ସାର୍ଙ୍କୁ ଏଇଟା ଯୋଗାଡ଼ କରୁ କରୁ ତ ସମୟ ଅଣ୍ଟିଲାନି, 24 ବର୍ଷ ବିତିଗଲା, ସାର୍ ଯାଇଥାନ୍ତେ କେତେବେଳେ ଯେ ରାସ୍ତା କାମଟାକୁ ଦେଖିଥାନ୍ତେ ଆଉ ହେଇଥାନ୍ତା। ହଉ ହେଲା, ହଇ ସାରେ ତୁମେ ଯଦି ସେତେବେଳେ ଗଲ ନେଇ, ହଇ ବିଡିଓ ସାରେ ତୁମେ ତ ଜାଣିଛ ଏଇଟା ବରଷା ପବନ ଦିନ, କାଦୁଅ ପଚର ପଚର ଚାରିଆଡ଼େ, ତୁମେ ଯାଉଥିଲ କିଆଁ, ସେତେବେଳେ ତ ଗଲନି, ଏବେ କିଆଁ ଯାଉଥିଲ, ଦେଖୁନାହାନ୍ତି ଲୋକ କ'ଣ କହୁଛନ୍ତି। ଆମେ ଯେମିତି ଖାକୁର ତେଇଲଣି ସେ ଦୁଃଖ ବୁଝିବାର ଅଛେ, ମୁଁ ଏବେ ନିଜର ଗାଡ଼ି ଡସଲା ଯେ କେନ୍ତା ଆଇଲେ। ହଁ ଭାଇ ଯାହା କହୁଛ ପରଫେକ୍ଟ କଥା, ସାର୍ ନିଜେ ଫସିଲେ ତ ଏଥର ଜାଣିବେ, ହଁ ତମ ଗାଁରେ ରାସ୍ତା ହେଲା ବୋଲି ଜାଣ। ଆଉ ଯେତେବେଳେ ବିଡ଼ୁଅ ସାର୍ ଖୋଦ ଫସିଲେଣି, ରାସ୍ତା ନ ହେଇକି ଆଉ କ'ଣ ଚାରା ଅଛି। ହେଲେ ଭାଇ ତୁମେ ଏଠେଇକିଆ ରହୁଛ କିଏ ବର୍ଷା ପବନ ଦିନରେ, ତୁମେ ଟିକେ ସହରକୁ ପଳାଉନ, କାଦୁଅ ଫାଦରୁ ମୁକ୍ତି ମିଳନ୍ତା, ଇଏ କାଦ ଫାଦରେ ଯିବାକୁ ପଡ଼ନ୍ତାନି, ବୁଝିଲ। କେଉଁଠିକି ଯିବ ଯାଉନ, କାହିଁ ଆମର କ୍ୟାପିଟାଲ ନାହିଁ କି, ଭୁବନେଶ୍ୱର କେଡ଼େ ଚିକଣିଆ ସହର, ସ୍ମାର୍ଟ ସିଟି, ଏଠିକି ଗଲେ ହଅନ୍ତାନି, ଆସ ମୋ ସାଙ୍ଗରେ। ଆଲୋ ଲୋ ଲୋ ଇଏ ସ୍ମାର୍ଟ ସିଟି କ'ଣ ଏମିତି ଭାସୁଛନ୍ତି, ସେ ଟ୍ରେନ୍ ତ ଟିକେ ରଖିବା ଥିଲା, ମାନେ କାଦୁଅରେ ଗାଡ଼ିକି ଗାଡ଼ି ଭିଡ଼ିକି ନେଇ ହେଉଥିଲା, ଇଏ ତ ଗାଡ଼ି ବର୍ତ୍ତମାନ ଡଙ୍ଗା ଲାଗିଲେ ଯିବେ, ନହେଲେ ନାଇଁ ନାଇଁ ମା ଆଗେ ଏଇ ଯେଉଁ ସ୍କର୍ପିଓ ଗାଡ଼ି ଖଣ୍ଡାକ ହେଠି ନାହାନ୍ତି କି, ସିଏ ବୋଧେ ଉଭୟଚର, ଆମର ଯେମିତି ବେଙ୍ଗ ପାଣିରେ ରହିପାରେ ବାହାରେ ବି ରହିପାରେ, ମୋତେ ଲାଗୁଛି ଏଇ ଯେଉଁ ସ୍ପେଶାଲ ସ୍କର୍ପିଓ ଗାଡ଼ି ଜଣକ ଇଏ ପାଣିରେ ବି ଯାଇପାରନ୍ତି ଆଉ ବାହାରେ ମଧ୍ୟ ମାନେ ରାସ୍ତାରେ ବି ଯାଇପାରନ୍ତି।
ନାଇଁ ଆଜ୍ଞା ଇଏ ବାହାରିବାର ଚାନ୍ସ ନାହିଁ। ଇଏ ହେଉଛି ଆମର ସ୍ମାର୍ଟ ସିଟି ଭୁବନେଶ୍ୱର ଆଜ୍ଞା, ଦେଖନ୍ତୁ କେଉଁ ଭଳିଆ ଜଳମଗ୍ନ ହେଇକିରି ଅଛି। ହଁ ମୁଁ ମ୍ୟୁନିସିପାଲିଟିର କ'ଣ ଯାଉଛି ସ୍ମାର୍ଟ ସିଟି ଆଜ୍ଞା, ୟା ଦେହରେ ଜଣେ ମହିଳା ବର୍ତ୍ତମାନ ଭାସି ଯାଇଥାନ୍ତେ। ଆମେ କହିବା ହଇ ଓ ୟା ପୂର୍ବରୁ କ'ଣ ଏମିତି କେତେ ଭାସି ନାହାନ୍ତି କି ମ୍ୟୁନିସିପାଲିଟି? ପୁରା କହିଲେ ଆଉ କେହି ଭାସିବେନି। ହଁ ମ୍ୟୁନିସିପାଲିଟି କହିଥିଲେ ଆଜ୍ଞା, ଆମ ସୁଲି ମ୍ୟାଡ଼ାମ ନୁହଁ, ଯାଇକିରି ତଦାରଖ ମଧ୍ୟ କରିଥିଲେ। କୁହାଯାଇଥିଲା ଆଜ୍ଞା ଯେଉଁଠି ଡ୍ରେନ୍ ମୁକୁଳ ଅଛି ସ୍ଲାପ ନାହିଁ ସେଠି କୁଆଡ଼େ ବ୍ୟାରିକେଡ଼ ହେବ। ସେ ବ୍ୟାରିକେଡ଼ କୁଆଡ଼େ ଗଲା ଆଜ୍ଞା, ସେଟା ସିଏ ଜାଣିଥିବେ। ହେଲେ ଆଜ୍ଞା ଗୋଟେ କଥା ବୁଝିବାକୁ ବାକି ରହିଗଲା, ଏତେ ତତ୍ପରତା ଦେଖାଉଥିବା ବିଏମ୍ସି ଆଜି ନିଦରେ ଶୋଇଛି କାହିଁକି? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।